ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଶୁଣିବା। ମିଥୁନ ରାଶିରେ ଅଧିପତି ହେଉଛନ୍ତି ସ୍ୱୟଂ ବୁଦ୍ଧ, ଏବଂ ଯେହେତୁ ତୃତୀୟ ସ୍ଥାନରେ ଚନ୍ଦ୍ର ସଞ୍ଚରଣ କରୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ତେଣୁକରି କିଛି ଲୋକଙ୍କ ପାଇଁ ପାରିବାରିକ କିଛିଟା ବିଭେଦ ସୃଷ୍ଟି ହେବାର ବା ପରିବାର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହେଲା ଭଳି କିଛି ପରିସ୍ଥିତି ସୃଷ୍ଟି ହେବ। ଯେଉଁମାନଙ୍କର ପରିବାରରେ କେବେ କିଛି ବିଶେଷ କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନଥିଲା, ସେଠି କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା ଭଳି ହେବ, ବହୁତ ବାଧିବ, କଷ୍ଟ ହେବ। ତେଣୁକରି ଯଥାସମ୍ଭବ ସେଭଳି କୌଣସି ପ୍ରକାରର ସଙ୍କଟମୟ ମୁହୂର୍ତ୍ତକୁ ବଞ୍ଚିବା ପାଇଁ ବୋଲିକି ଆପଣ ଚେଷ୍ଟା କରନ୍ତୁ ଏବଂ ଘରଠାରୁ ଦୂରରେ ରୁହନ୍ତୁ, ତେବେ ଯାଇକି ଆପଣ ଶାନ୍ତି ଲାଭ କରିବେ, ଆନନ୍ଦ ଲାଭ କରିବେ। ଏବଂ ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବୁଦ୍ଧଙ୍କର ଗୋଟିଏ ଉପାୟ ଅବଲମ୍ବନ କରୁଛୁ, ଅନ୍ତତଃ 3 ନମ୍ବର ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ଆଧାର କରିକି ଯେକୌଣସି କାମ କରନ୍ତୁ, କିମ୍ବା ସବୁଜ ବର୍ଣ୍ଣ ଅର୍ଥାତ୍ କୋହଳ ସବୁଜ ବର୍ଣ୍ଣକୁ ଆଧାର କରିକି ମଧ୍ୟ କୌଣସି ପ୍ରକାର ଉପାୟ ଅବଲମ୍ବନ କରନ୍ତୁ, କିମ୍ବା ଯଦି ପାରିବେ ସବୁଠାରୁ ଉତ୍ତମ ଉପାୟ ହେଉଛି ଯଦି ଗାଈକୁ ଚାରା କିମ୍ବା ଘାସ ଦେଇପାରିବେ ନିଜ ହାତରେ, ତେବେ ନିଶ୍ଚିତ ଭାବେ ଏ ସଙ୍କଟରୁ ମୁକ୍ତି ପାଇପାରିବେ।